ବାସ୍ତବରେ ପରିଣତ ହେବ ଦୀର୍ଘ ଦିନର ସ୍ୱପ୍ନ, ବର୍ଷ ବର୍ଷର ଦାବି ହେବ ପୂରଣ, ଦୂର ହେବ ଗମନାଗମନ ଯନ୍ତ୍ରଣା, ଉପାନ୍ତରେ ବିକାଶର ବାନା ଉଡ଼ାଇବ ବିଜୁ ସେତୁ। କୁହାଯାଏ ଚେଷ୍ଟା କେବେ ବିଫଳ ହୁଏନି, ଯାହା ସାକାର ହେବାର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା କେନ୍ଦୁଘାଟି ଗ୍ରାମରେ। ସମାଧାନ ହେବାକୁ ଯାଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଅପହଞ୍ଚ କେନ୍ଦୁଘାଟିବାସୀଙ୍କ ଦୁଃଖ। ବୈତରଣୀ ନଦୀ ଉପରେ 10 କୋଟି ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ। ଏନେଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ବର୍ଷ ତମାମ ହୁଲିଡଙ୍ଗା ଉପରେ ନିର୍ଭର କରୁଥିବା ଲୋକେ ଏବେ ସୁରକ୍ଷିତ କରିବେ ଯାତ୍ରା। ଏଗାର ମସିହାରୁ ମାନେ ଅଭିଯୋଗ କରି କରି ଆସୁଛୁ, ମାନେ ପ୍ରଶାସନଠୁ ତହସିଲଦାରଠୁ ଆରମ୍ଭ କରି ବିଧାୟକ ସରପଞ୍ଚ ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଗୁହାର କରିଛୁ ଆଜ୍ଞା। ଆଜି ବହୁତ ଖୁସି ଲାଗୁଛି ଆଜ୍ଞା, ଯାହା ହଉ ଏତେ ମାନେ ଆମେ ଆଶା କରିନଥିଲୁ ଯେ ବ୍ରିଜ ଏଠି ସେତୁ ନିର୍ମାଣ ହେବା ପାଇଁ, ଆଜି ବହୁତ ଆମେ ଗର୍ବିତ ଆଜ୍ଞା ଗ୍ରାମବାସୀ। ଏଗାର ମସିହାରୁ ଆମେ ରାଲି କରି କରି ଏଇ କେନ୍ଦୁଘାଟି ଗ୍ରାମରୁ କେଉଁଝର ଯାଇ ଯାଇ ତଥାପି ଆମ କଥା ଶୁଣୁନଥିଲେ ଆଜ୍ଞା। ଆମର ଆଜି ଖୁସି ହେଲୁ ଆଜ୍ଞା, ଆମର କଥା ପୂରଣ ହେବା ଯୋଗୁଁ। ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଅନ୍ତର୍ଗତ ଅପହଞ୍ଚ ଗ୍ରାମ କେନ୍ଦୁଘାଟି ଗାଁର ତିନି ପାର୍ଶ୍ୱରେ ପ୍ରଭାବିତ ହେଉଛି ଦୁଇଟି ନଦୀ, ବୈତରଣୀ ଆଉ ମାଲଦା। ଅନ୍ୟ ପାର୍ଶ୍ୱରେ କାଳିମାଟି ପାହାଡ଼, ଆଉ ତାହାରି ମଧ୍ୟରେ ରହିଛି କେନ୍ଦୁଘାଟି ଗ୍ରାମ। ବର୍ଷର 4 ମାସ ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହୁଥିଲା, ଆଉ ଏହି ଗ୍ରାମବାସୀଙ୍କ ଯୋଗାଯୋଗର ଏକମାତ୍ର ସାଧନ ଥିଲା ହୁଲିଡଙ୍ଗା। ଗାଁର ସମସ୍ୟା ନେଇ ବାରମ୍ବାର ଗୁହାରି କରିବା ସହ ଖବର ପରିବେଷଣ, ଭୋଟ ବର୍ଜନର ଚେତାବନୀ ପରେ ପ୍ରଶାସନ ଏକ ଅସ୍ଥାୟୀ ଘୋଷରା ପୋଲ ନିର୍ମାଣ କରିଥିଲା। ପାଣି କମିଲେ ଏହି ପୋଲ କାର୍ଯ୍ୟକାରୀ ହେଉଥିବା ବେଳେ ଅନ୍ୟବେଳେ ପୂର୍ବ ଅବସ୍ଥା ଭୋଗୁଥିଲେ କେନ୍ଦୁଘାଟିବାସୀ, କିନ୍ତୁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିବା ଗ୍ରାମବାସୀ ପାଇବେ ପକ୍କା ସେତୁ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏହି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାନେ କହିଲେ ନ ସରେ ନୌକାରେ ମାନେ ହୁଲି ଡଙ୍ଗା ସାହାଯ୍ୟରେ ଆମେ ରୋଗୀ କିଏ ଗୋଟେ ଅସୁବିଧାରେ ପଡ଼ିଲେ ବି ଡଙ୍ଗା ମାଧ୍ୟମରେ ସବୁକିଛି କରୁଥିଲୁ, ବହୁତ ଅସୁବିଧାରେ ଥିଲୁ, ଆଜି ସେଇଟା ସାକାର ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଉତ୍ସାହିତ ମଧ୍ୟ ଅଛୁ। ଆଜି ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏତେ ଦିନର ଯେଉଁ ଡିମାଣ୍ଡ ଥିଲା କାଶିଆ କାନ୍ଦୁଗଟିରେ ଯେଉଁ ଆମର ବ୍ରିଜ୍ ହେବା ପାଇଁ ବୈତରଣୀ ଉପରେ, ଆଜି ଯାହା ହଉ ସେଇଟା ଆମର ଆଜି ଆମେ ଶିଳାନ୍ୟାସ କରିଛୁ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ସରିବ, ଲୋକମାନେ ତାର ସଦୁପଯୋଗ କରିବେ। ବୈତରଣୀ ନଦୀରେ ତିଆରି ହେବ ସମ୍ପର୍କର ସେତୁ, ଯଦ୍ୱାରା ଉପକୃତ ହେବେ କାଶିଆ, କେନ୍ଦୁଘାଟି, ଫୁଲଛର, ବସନ୍ତପୁର ଆଦି ଗ୍ରାମର ଗ୍ରାମବାସୀ। ଏଭଳି ବିକାଶଧାରାକୁ ବଜାୟ ରଖିବା ସହ ଆଗାମୀ ଦିନରେ ଏହି ସଂଯୋଗ ରାସ୍ତାକୁ ପକ୍କା ସଡ଼କ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।